ମୋର ନାମ ହେଉଛି ରମେଶ ସାହୁ ଘୋଡ଼ା ନାଚ ଗାୟକ। ଚୈତାଳୀ ପର୍ବ ଉପରେ ଆପଣଙ୍କ ମତ କ'ଣ ଅଛି? ଆମର ଚୈତାଳୀ ପର୍ବ ହେଉଛି ପୂର୍ବପୁରୁଷର ପରମ୍ପରା ପର୍ବ। ଇଏ ସତୀୟ ଯୁଗରୁ ଇଏ ପର୍ବ ପାଳନ ହୋଇଆସୁଛି। ଚୈତି ମାସରେ ଚୈତି ଘୋଡ଼ା ହୁଏ। ମୋର ଇଷ୍ଟଦେବୀ ମାଆ ବାସୁଳୀ ମାଆଙ୍କୁ ଆମେ ଆଠ ଦିନ ଯାଏ ପୂଜା ଅର୍ଚ୍ଚନା କରୁ। ସେ ହେଉଛି କୈବର୍ତ କୂଳର ଇଷ୍ଟ ବା ଠାକୁରାଣୀ। ତେଣୁକରି ଆମେ ସେଇ ମାଆଙ୍କର ଚରଣ ଆଶ୍ରିତ ହେଉ। ଏଭଳିକି ଆମର ସପରିବାର ଆମ କୈବର୍ତ କୂଳର ପନ୍ଥା ନେଇ ଆମେ ଆଜି ଗର୍ବିତ ବା ଖୁସି ମନେ ଭାବୁଛୁ। ଜୋନି ଦ୍ୱାରା।